ରାଣୀବଗିଚା ସରକାରୀ ମଦ ଭାଟି କର୍ମୀଙ୍କୁ ଚକ୍ରାନ୍ତ କରି ମାଡ଼, ଜଣେ ଗୁରୁତର, ଥାନାରେ ମାମଲା। ଦୁର୍ଗାପୂଜା ଚାନ୍ଦା ଦେବାକୁ ଦାବି କରି ଗାଁକୁ ଡକାଇ ଘଟାଇଛନ୍ତି ଏହି ଘଟଣା। ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ଗୁରାବସା କୁଶପଡ଼ାଠାରେ। କୁଶପଡ଼ାରେ ଦୁର୍ଗାପୂଜା ହେଉଛି, ସେ ନେଇ ଗାଁରେ ଏକ ବୈଠକ ହେଉଛି। ସେହି ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରି ଏପରି କାଣ୍ଡ ଘଟାଇଛନ୍ତି। ଗ୍ରାମବାସୀଙ୍କ ବୈଠକ ଅନୁରୋଧକୁ ସମ୍ମାନ ଜଣାଇ ସରକାରୀ ମଦ ଭାଟିର 8ରୁ 10 ଜଣ କର୍ମୀ ଏକ ବୋଲେରୋ ଗାଡ଼ି ଯୋଗେ କୁଶପଡ଼ାରେ ପହଞ୍ଚିଥିଲେ। ତେବେ ସେଠାରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା। ମହିଳାଙ୍କ ସହ କିଛି ପୁରୁଷ ମିଶି ଏହି କର୍ମୀଙ୍କୁ ନିର୍ଦ୍ଧୁମ ପିଟିଥିଲେ, ଯେଉଁଥିରେ ଜଣେ କର୍ମୀ ଗୁରୁତର ଆହତ ହୋଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଥିବା ଜଣାପଡ଼ିଛି। ତେବେ ଘଟଣା ଭାଟି ମ୍ୟାନେଜରଙ୍କ ନଜରକୁ ଆସିବା ପରେ ପୋଲିସକୁ ସୂଚନା ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ଦେଖି ଗ୍ରାମବାସୀ ଆହୁରି ଉତ୍ତ୍ୟକ୍ତ ହୋଇ ପୋଲିସ ସମ୍ମୁଖରେ ମାଡ଼ ମାରିଥିଲେ। ଘଟଣା ଉଗ୍ର ରୂପ ନେବାରୁ ରାଉରକେଲା ଡିଆଇଜିଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ସଦର ପୋଲିସ ଉପସ୍ଥିତିରେ ମହିଳା ଓ ପୁରୁଷମାନେ ଆକ୍ରମଣ କରିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅପରପକ୍ଷେ ପୋଲିସ ଏକ ଉଚ୍ଚସ୍ତରୀୟ ତଦନ୍ତ ଚାଲୁ ରଖିଥିବା ଜଣାପଡ଼ିଛି। Bureau report, Sundargarh live.